ଜଙ୍ଗଲ ପାଖ ଗାଁଟି। ସେଇ ଗାଁରେ ଗୋଟିଏ ଏକଲା ବୁଢ଼ୀଟେ ରହୁଥାଏ। ଦିନେ ସେ ତା ନାତୁଣୀ ଘରକୁ ଯିବାକୁ ବାହାରିଲା। ବୁଢ଼ୀର ଗୋଟିଏ ପୋଷା କୁକୁର ଥାଏ, ନା ତାର ନାଲୁ। ଶୁଣୁ ଶୁଣୁ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ତୁ ଘରେ ଥିବୁ, ବୁଝିଲୁ? ମୁଁ କିଛି ଦିନ ସେଠି ରହି ପୁଣି ଫେରି ଆସିବି। ଠିକ ଅଛି ଠିକ ଅଛି, ଘର ଦାୟିତ୍ୱଟା ମୋର, ବାଟରେ କିଛି ଯଦି ଅସୁବିଧା ହେଲେ ମୋତେ ହାଙ୍କ ମାରିବୁ। ହେଲା ବାବା ହେଲା, ମୋ ଗେହ୍ଲାଟା ହଉ, ତୁ ଥା, ମୁଁ ଏବେ ଚାଲିଲି। ଏଥର ବୁଢ଼ୀ ଆଗକୁ ଚାଲିଲା। ଜଙ୍ଗଲ ବାଟ ଦେଇ ଯାଉ ଯାଉ ହଠାତ୍ ଗୋଟିଏ ବୁଦାପଡ଼ରୁ ଖସ୍ ଖସ୍ ଶବ୍ଦ ଶୁଭିଲା। ବୁଢ଼ୀ ଭାରି ଡରିଗଲା ଆଉ ଗୋଟାପଣେ ଧରିବାକୁ ଲାଗିଲା। ଗୋଟେ ବୁଢ଼ୀ ତା ନା କ'ଣ? ବା ମଜା ଆସିଗଲା, କୁଆଡ଼େ ଯାଉଛୁ ବୁଢ଼ୀ? ଆ ମୋତେ ନେଇ ଡରୁଛୁ? ମୁଁ ତୋର କିଛି କରିବିନି, ତୋ ବେଗଟାକୁ ଚୁଡ଼ିକି ଖାଇବି। ଆଜି ମୋ ପାଟିରେ ଟିକେ ଆମିଷ ଝୋଳ ବାଜିବ, ଭାରି ମଜା ହେବ। ବାକ୍, ବୋକା କୋଉଠିକାର, କହିଲା କ'ଣ ନା ମୁଁ ତତେ ଝୁଣି ଖାଇବି। ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣ। ଆରେ ମୁଁ ଯାଉଛି ମୋ ନାତୁଣୀ ଘରକୁ, ସେଠି ମାଛ ମାଂସ ଅଣ୍ଡା କ୍ଷୀରି ପୁରୀ ଛେନାରା ପିଡ଼ି କେତେ କ'ଣ ଖାଇବି। ନାତୁଣୀ ହାତରୁ ନଅ ତୁଣ ଛଅ ପଚା ଖାଇ ହେ ମୋଟା ହେଇଯିବି। ଏ ଶୁଖିଲା ଦୋଳଦୋଳିଆ ଦେହରେ ନୂଆ ରକ୍ତ ହବ, ଆଉ ତାପରେ ତୁ ମୋତେ ଖାଇଲେ ଯାଇ ମଜା ପାଇବୁ ନା। ଏବେ ଏ ଶୁଖିଲା ହାଡ଼ରୁ କ'ଣ ପାଇବୁ? ହଉ ଅନେଇଥା। ଏତକ କହି ବୁଢ଼ୀ ଆଗକୁ ଚାଲିଲା। ଆଉ କିଛି ବାଟ ଯାଇଛି, ଆଜି କୁଆଡ଼ୁ ସୁରୁଜ ହୋଇଥିଲା କେ ଜାଣି, କୋତରୀ ଉଡ଼ି ହଉ ପଛେ ମଣିଷ ମାଂସ ଟିକେ ପାଟିରେ ବାଜିବ। ବୋକା, ବୁଝିଲୁ, ତୋ ଭଳିଆ ବୋକା ମୁଁ ଆଉ ରାଜ୍ୟ ରାସ୍ତାରେ କୋଉଠି ଦେଖିନି। ଆରେ ଏବେ ଖାଇଲେ ଖାଲି ଚମଡ଼ା ଖାଇବୁ ଆଉ ହାଡ଼ ଖାଇବୁ, କିନ୍ତୁ ଆଉ କିଛି ଦିନ ଅପେକ୍ଷା କଲେ ତାଜା ତାଜା ମାଂସ ଖାଇବୁ, ବହଳିଆ ରକ୍ତ ପିଇବୁ। ମାନେ? ଆରେ ମୁଁ ମୋ ନାତୁଣୀ ଘରକୁ ଯାଉଛି, ସେଠି ମଣ୍ଡା ଆରିସା କାକରା ମିଠା କେତେ କ'ଣ ଖାଇବି, ନାତୁଣୀ ହାତ ପରସା ଖାଇ ପୁରା ଟୁଲ୍ ଟୁଲ୍ ହେଇଯିବି। ଇଏ ମଲା ଦେହରେ କ'ଣ ମାଂସ ତିଆରି ହବ, ତାପରେ ମୁଁ ଏଇ ବାଟ ଦେଇ ଫେରିବି, ସେତେବେଳେ ଖାଇଲେ ଯାଇ ମଜା ପାଇବୁ ନା। ଆଉ ଠିକ କଥା କହିଛୁ, ହଉ ଯା, ମୁଁ ତତେ ଏଇଠି ଜଗି ବଇଛି, ଆସିଲେ ଗୋଟା ଖାଇବି। ବାଟରେ ଯାଉ ଯାଉ ଗୋଟେ ଭାଲୁଆ ବୁଡ଼ରେ ପଡ଼ିଲା। ଭାଲୁ ବି ବିଲୁଆ ଆଉ ବାଘ ପରି ବୁଢ଼ୀକୁ ଖାଇବାକୁ କହିଲା, ଆଉ ବୁଢ଼ୀ ଭାଲୁକୁ ବି ତା କଥାରେ ଭୁଲେଇ ସେଠୁ ଚାଲି ଆସିଲା। ତାପରେ ବୁଢ଼ୀ ତା ନାତୁଣୀ ଘରେ ପହଞ୍ଚିଲା। ସେଠି କିଛି ଦିନ ରହି
ନାତୁଣୀ ହାତରୁ କେତେ କ'ଣ ଭଲମନ୍ଦ ଜିନିଷ ଖାଇ ପୁରା ହେଁ ମୋଟା ହେଇଗଲା। ଏଥର ବୁଢ଼ୀ ତା ନିଜ ଘରକୁ ଯିବାକୁ ବାହାରିଲା, ହେଲେ ବାଟରେ ଭାଲୁ ବାଘ ବିଲୁଆ ତା ବାଟକୁ ଜଗି ବସିଥିବେ, କ'ଣ କରିବ। ତାପରେ ନାତୁଣୀ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଡ଼ିଲା। ସେ ତା ବୁଢ଼ୀ ମାଆକୁ ଗୋଟିଏ ଶୁଖିଲା ନାଉ ଧୁଡ଼ୁକିରେ ପୁରେଇ ଗଡ଼େଇ ଦେଲା। ନାଉଟି ଗଡ଼ି ଗଡ଼ି ଜଙ୍ଗଲ ରାସ୍ତାରେ ଚାଲିଲା। ପ୍ରଥମେ ଦେଖାହେଲା ଭାଲୁ, ହେଲେ ଭାଲୁ ତ ବୁଢ଼ୀକୁ ଜଗି ବସିଛି, ତାର ବା ନାଉ ଧୁଡ଼ୁକିରେ କାମ କ'ଣ। ବୁଢ଼ୀ ପ୍ରଥମେ ଭାଲୁ ଓ ପରେ ବାଘକୁ ଚକମା ଦେଇ ସେଠୁ ଚାଲି ଆସିଲା। ଏଥର ବିଲୁଆ ପାଳି, ବୁଢ଼ୀ ଠିକ ବିଲୁଆ ପାଖରେ ହେଇଛି। ନାଉ ଧୁଡ଼ୁକିଟି ଗୋଟିଏ ଗଛରେ ବାଡ଼େଇ ହେଇ ଭାଙ୍ଗିଗଲା, ଆଉ ତା ଭିତରୁ ବାହାରିଲା ବୁଢ଼ୀ। ଆଲୋ ବୁଢ଼ୀ, ତୁ ବେଶ ବଟା ସୁଟା ହେଇଯାଇଛୁ ତ, ହେଲେ ତୁ ମୋତେ ଥକି ନେଇ ଯିବାକୁ ମୋତେ ଦେଲୁ, ଏଥର ମୁଁ ତୋତେ ସାତ ଦିନ ବସିକି ଖାଇବି। ଠିକ ଅଛି, ମୁଁ ପାଖା ସ୍ତୋରି ପାଇଁ ଆଇଛି, ଚାଲ ଆଗ ସେ ପାହାଡ଼ ମୁଣ୍ଡିଆ ଉପରକୁ ଚାଲ, ସେଇଠି ମୁଁ ତତେ ଗୋଟେ ଗୀତ ଶୁଣେଇବି, ତାପରେ ତୁ ମୋତେ ଖାଇବି। ତୋର ଯଦି ଗୀତ ଶୁଣେଇବାକୁ ଇଚ୍ଛା ତାହେଲେ ଶୁଣା, ମୋର କିଛି ଆପତ୍ତି ନାହିଁ, ହଉ ଚାଲ। ହଉ ଠିକ ଅଛି, ମୁଁ ଏବେ ଗୀତ ଗାଉଛି, ତୁ ଶୁଣ। ଆରେ ଇଏ ଆମ ବୁଢ଼ୀ ପାଟି ବଢିଆ ଶୁଭୁଛି ନା କ'ଣ, ମୋତେ ବୁଢ଼ୀ ଆମର କିଛି ଅସୁବିଧାରେ ପଡିଛି, ମୋତେ ଯିବାକୁ ପଡିବ। ଚାଲ ବାବା ଏଠୁ ତୁରନ୍ତ କଟୁ ଚାଲ।